ଭିଡିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଫ୍ରେଣ୍ଡ ଫ୍ୟାମିଲି ମାନେ ସବୁ ଆମ ଭିଡିଓ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ଭିଡିଓ ଦେଖୁଛନ୍ତି ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ବି ନୂଆ ଭିଡିଓ ଆସିବ ସବୁ ପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚେ। ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା ଯାହା କରିବି ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଯଦି ଜାଣିବାକୁ ଚାହୁଁଛନ୍ତି ଏମିତି ମୋ ବ୍ଲଗ୍ରେ ବନେଇ ରୁହନ୍ତୁ। ଅବିକା ବର୍ତ୍ତମାନ ମୁଁ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଛି, ଆପଣମାନେ ଦେଖୁଥିବେ ବୋଉଙ୍କ ହାତ ପେନ୍ ହେଉଛି, ସେଥିପାଇଁ ସେ ରେଷ୍ଟ ନେଇଛନ୍ତି, କିଛି ହେଲ୍ପ କରିପାରିବେନି। ତ ଡାଇରେକ୍ଟ ମୁଁ ପଳେଇ ଆସିଛି କିଚେନ୍କୁ, ଘର କାମ ସାରିବା ସହିତ ପୂଜାପୂଜି ସାରି ଦେଇକି ଡୁବୁଙ୍କୁ ଗାଧେଇକି କ୍ଲିନ୍ କରି ଖୋଇ ପିଇ ଦେଇକି ଡାଇରେକ୍ଟ କିଚେନ୍କୁ ପଳେଇ ଆସିଲି। କିଚେନ୍ ଆସି ଅଲରେଡ଼ି ମୁଁ ରୁଟି କରିସାରିଲିଣି, ଆଉ ବୋଉଙ୍କ ପାଇଁ ବ୍ରେକ୍ଫାଷ୍ଟ ବନାଉଛି, ମୋ ପାଇଁ ବନାଉଛି, ଆଉ କ'ଣ ବନେଇଛି ଚାଲନ୍ତୁ ସେୟାର କରୁଛି। ଏଠି ମୁଁ ରୁଟି ବନେଇ ରଖିଦେଇଛି, ଆପଣମାନେ ଦେଖୁଥିବେ କେତେ ଜୋର ଗରମ ବାମ୍ପ ଭାଜୁ ସାଙ୍ଗେ ସାଙ୍ଗେ ବନେଇଛି। ତା ସହିତ ଏଇଠି ମୋର ପୋଟଳ ଆଳୁ ଭଜା ବସେଇଛି, ତା ସହିତ ଏଇଠି ମୋର ଗୋଟେ ହେଲ୍ଦି ବ୍ରେକ୍ଫାଷ୍ଟ ବନେଇଛି। କ'ଣ ନା, ଏଇଟା ବେସନରେ ତିଆରି କରିଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ମୁଁ ବେଶୀ କିଛି ନାହିଁ, ଆପଣମାନେ ଚାହିଁବେ ଯେତେ ଯାହା ଭେଜିଟେବୁଲ ଚାହିଁବେ ତା ଆଡ଼୍ କରିପାରିବେ। ବେସନ ଆଉ ମୁଁ ଭେସୁଙ୍ଗ ପତ୍ର ପିଆଜ ଦେଇଛି, ମୋର ଟମାଟୋ ସଜେଇଛି, ଆଉ ଗାଜର ଟିକେ ଦେଇଦେଇଛି। ଆପଣ ଚାହିଁଲେ ଯାଇ ଯେଉଁ ଟାଇପ୍ର ଭେଜିଟେବୁଲ ଆଡ଼୍ କରିକି ଏମିତି କମ୍ ଅଏଲ୍ ଆଉ କମ୍ ଟାଇମ୍ରେ ହେଲ୍ଦି ବ୍ରେକ୍ଫାଷ୍ଟ ବନେଇପାରିବେ, ଯେଉଁଟାକି ଆଜି ଏଇଟା ମୋର ବ୍ରେକ୍ଫାଷ୍ଟ। ବୋଉଙ୍କର ରୁଟି ଭଜା, ଆଜି ଦେଖୁଛନ୍ତି ବର୍ଷା ପାଗ କ୍ଲାଇମେଟ୍ ଦେଖନ୍ତୁ କେମିତି ହେଇଛି, ଆପଣମାନେ ଦେଖିପାରୁଥିବେ ଦୁଇ ତିନି ଦିନ ହେଲାଣି ବର୍ଷା ହେଉଛି, ଏତେ ଯେତେ ମାନେ ମୁଣ୍ଡ ଖରାପ, ବର୍ଷା ପୁରା ଲାଗିକି ରହୁଛି। ତ କ୍ଲାଇମେଟ୍ ଏମିତି ଅଛି, ଆଜି ସନ୍ଡେ ଅଛି, ତ ଭାବିଲି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଜିର ଦିନ ସାରା ଯାଇ କରି ଆପଣମାନେ ସେୟାର କରିବି। ଦୁଇ ଦିନ ହେଲା ବ୍ଲଗ୍ ଏଇଥିପାଇଁ ଆସିପାରୁନି, କାହିଁକି ନା ବର୍ଷା ହେଉଛି, ଘରେ ଖାଇଦେଉଛୁ ଶୋଉଛୁ କିଛି ନାହିଁ, ତା'ପରେ ନେଟୱାର୍କ ଇସ୍ୟୁ ରହୁଛି, ଲାଇନ୍ର ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ବ୍ଲଗ୍ ଆସିପାରୁନାହିଁ। ଚାଲନ୍ତୁ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ ଏଇଠୁ ମୁଁ କରୁଛି, ଏମିତି ବନେଇକି ରୁହନ୍ତୁ। କିଚେନ୍ରୁ ପଳେଇ ଆସିଲି ବୋଉଙ୍କ ପାଇଁ ବ୍ରେକ୍ଫାଷ୍ଟ ବନେଇକି, ଆଉ ମୋ ପାଇଁ ବ୍ରେକ୍ଫାଷ୍ଟ ନେଇ ପଳେଇ ଆସିଛି। ଦେଖନ୍ତୁ ସାଇଡ଼୍ରେ ଟିକେ ଟମାଟୋ କେଚପ୍ ଆଉ ହେଉଛି ଚିଲି ସକ୍ସ ଲଗେଇକି ଟିକେ ବ୍ରେକ୍ଫାଷ୍ଟ କରିନେବା। ଯେଉଁମାନେ ଏଇ ବର୍ଷା ପାଗରେ ଚାହୁଁଛନ୍ତି ପକୁଡ଼ି ପକୁଡ଼ି ଖାଇବାକୁ, କିନ୍ତୁ ଆପଣମାନେ ନିଜର ହେଲ୍ଥ ପାଇଁ କିମ୍ବା ନିଜର ଡାଏଟ୍ ପ୍ଲାନ୍ରେ ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି ପକୁଡ଼ି ପକୁଡ଼ି, ଯେହେତୁ ହେଭି କ୍ୟାଲୋରି ହୋଇଯାଉଛି ଖାଇବାକୁ, କିନ୍ତୁ ଇଚ୍ଛା ହେଉଛି ଖାଇବାକୁ, ତ ଏଇଭଳି ଆପଣ ବନେଇ ପାରିବେ, କାହିଁକିନା ସେମ୍ ପକୁଡ଼ି ଟେଷ୍ଟ ହିଁ ଆସିବ। ତ ଯାଆନ୍ତୁ ବନାନ୍ତୁ ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଫଟାଫଟ ମୁଁ ଯାଉଛି, ଗରମ ଗରମ ଅଛି, ଖାଇନେବି, ନହେଲେ ଥଣ୍ଡା ହେଲେ ଟିକେ ଟେଷ୍ଟ କମିଯିବ। ତ ଚାଲନ୍ତୁ ଫଟାଫଟ ବ୍ରେକ୍ଫାଷ୍ଟ କରିନେବା, ତା'ପରେ ମୁଁ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ମୁଁ କିଚେନ୍କୁ ପଳେଇ ଆସିଲିଣି, କାହିଁକିନା ଅଲରେଡ଼ି ବାଜିନି 10:30 11:00, ଆଉ ବୋଉଙ୍କୁ ଟିକେ ମୁଭ୍ ଲଗେଇ ଦେଇକି ଗରମ ପାଣି ସେକ ଦେଇଦେଇ ମେଡ଼ିସିନ୍ ଦେଇଦେଇକି ପଳେଇ ଆସିଲି। ଏବେ କିଚେନ୍କୁ ଯଦି ନ ଆସି ରୋଷେଇ ଷ୍ଟାର୍ଟ କରେ ଡେରି ହେଇଯିବ। ବାବୁ ଡାଇରେକ୍ଟ ନେଇ ପଳେଇ ଆସୁଛନ୍ତି, ଦେଖନ୍ତୁ ମାଛ ଅଲରେଡ଼ି ମୁଁ ମାଛକୁ ଧୋଇ ସାରିଲିଣି, ଆଉ ଆକୁ ହଳଦୀ ଲୁଣ ଗୋଳେଇ ଦେଇକି ଆକୁ ମ୍ୟାରିନେଟ୍ କରିବା। ତା ସହିତ କ'ଣ କ'ଣ ମୁଁ ରୋଷେଇ କରୁଛି ଆପଣଙ୍କୁ ସେୟାର କରୁଛି। ଏକା ଅଛି ଆଉ ଦେଖୁଛି ଟାଇମ୍ ଭିତରେ ଯେତିକି ହେବ, କାରଣ ବହୁତ ଦେହଟା ଭଲ ଲାଗେ, ମଝି ମଝିରେ ମୁଁ ଯାଇ ଦେଖିବାକୁ ପଡ଼ୁଛି। ତ ଚାଲନ୍ତୁ ଫଟାଫଟ ମୁଁ କେମିତି କ'ଣ ବନାଉଛି ଆଉ କ'ଣ ରେସିପି ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଅଲରେଡ଼ି ମାଛକୁ ମୁଁ ଭଲ ଭାବରେ ପୁରା ଧୋଇ ଦେଇଛି, ପୁରା ଭଲ ଭାବରେ ଧୋଇ ଦେଇଛି, ମାଛ ଦେଖି ଜାଣିପାରୁଥିବେ କେଉଁଠି ଟିକେ ବ୍ଲଡ଼୍ ବି ନାହିଁ, ଅଲରେଡ଼ି ମୋର ଧୁଆ ସଜେଇଛି। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ମାଛ ମୁଣ୍ଡ, ଏତେ ବଡ଼ ମୁଣ୍ଡ ଆଣୁଛନ୍ତି କ'ଣ, ଆଉ ଆମର ଏତେ ବଡ଼ ମୁଣ୍ଡ କେହି ଖାଉନାହାନ୍ତି, ତାକୁ ପୁଣି କ'ଣ ଗୋଟେ ରେସିପି ବନେଇଲେ ଯାଇ ଖାଇବେ। ଚାଲନ୍ତୁ ଆଉ ଥରେ ଥରେ ଧୋଇଦେବା, କାହିଁକିନା ଶୀତ ଅନୁସାରେ ବର୍ଷା ପାଗ ମାଛ ପାଛ ଗୁଡ଼ା ବାଲି ବାଲି ହେଇଥିବ, କୋତରା ଲାଗିବ, ମୋତେ ଟିକେ ଭଲ ଲାଗେନି ଟିକେ ଭଲ ନ ଧୋଇଲେ। ଚାଲନ୍ତୁ ଆକୁ ଧୋଇକି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ। ମୁଁ ମାଛ ଭାଜିବା ଆରମ୍ଭ କରିଦେଲି, ଆପଣମାନେ ଦେଖିଥିବେ ଏଠି ମୋର ଅଲରେଡ଼ି ମାଛ ଭଜା ହୋଇଗଲାଣି, ଏଠି ମୋର ପଡ଼ିଛି, ଆଉ ଏଠି ମାଛ ମୁଣ୍ଡ ଆଉ ଲାଜ ଅଛି, ଆକୁ ଭାଜିବି। ଆକୁ ପକେଇବା ଭିତରେ ଏବେ ମୁଁ ଡାଇରେକ୍ଟ ପଳେଇ ଆସିମି, ଏଠି ଆପଣମାନେ ଦେଖିବେ କେତେ କଂସା ଆଉ ପକେଇ ଦେଇଛି, କାହିଁକିନା ଏଠି ମୋତେ ପଣସ ମଞ୍ଜି ଛୁଇଁ ଆଳୁ ବଢି ତରକାରୀ କରିବାର ଅଛି। ଚାଲନ୍ତୁ ମୁଁ ଆପଣଙ୍କ ସହିତ ପରିବା ଯୋଗାଡ଼ିଲା ଭିତରେ କହୁଛି କ'ଣ କ'ଣ କରୁଛି। ବର୍ତ୍ତମାନ ମୁଁ ଏଠି ଆସି ବସିଯାଇଛି, ମୋ ପାଖରେ ଗରମ ଆପ୍ରେସ୍ ରଖିଦେଇଛି, ଆପଣମାନେ ଦେଖିଦେବେ ଏଠି ସାଇଡ଼୍ରେ କଲରା ରଖିଦେଇଛି, ଆଉ ଏଠି ଆଳୁ ରଖିଛି, ଆଉ ଏଇ ସାଇଡ଼୍ରେ ମୋର ଛୁଇଁ ରଖିଛି, କଲରା ଆଳୁ ଭଜା ଛୁଇଁ ଆଳୁ ପଣସ ବଢି ବଢିକି ତରକାରୀ ଗୋଟେ ହେବ, ଆଉ ମାଛ ତରକାରୀ ଗୋଟେ ହେବ। ଚାଲନ୍ତୁ ଫଟାଫଟ ଆକୁ ଯୋଗାଡ଼ି ଦେଇକି ବନେଇବା। ଫାଇନାଲି ଏଠି ମୋର ମାଛ ଭଜା ହେଇସାରିଛି, ଏଠି ଆଳୁ ମୁଁ ଭାଜିକି ରଖିସାରିଛି, ଏଠି ଆପଣ ଦେଖୁଥିବେ ମୋର କଳା ଜିରା ପିଆଜ ଫୁଟଣ ଶୁଖା ଲଙ୍କା ତେଲ ସବୁ ଛୁଙ୍କି ଦେଇକି ପିଆଜ ପକେଇକି ଟମାଟୋ ପକେଇକି ଏବେ ମୁଁ କଷୁଛି। ଇଏ ଟିକେ ମେଲ୍ଟ ହେଇଯିବା ପୂର୍ବରୁ ଟିକେ ଆମେ ଲୁଣ ପକେଇଦେବା, ଏଇଟା ଏଥିପାଇଁ କମ୍ ଲୁଣ ଅଛି, ନନଭେଜ୍ ହେବ, ହେଇସାରିଲା ପରେ ଏଇଟା ଧୁଆ ହେବ। ତ ଅଲରେଡ଼ି ମୋର ଇଏ ଲୁଣ ପକେଇଦେଲି, ଆକୁ ଟିକେ ଆମେ ସଫ୍ଟ ହେବାକୁ ଦେବା। ତା ସହିତ ଏଠି ମୋର ଯେମିତି ଦେଖିବେ ସୋରିଷ ବାଟଣ, ସୋରିଷ ଯାହା ଯାହା ପଡ଼େ ଆପଣଙ୍କ ଘରେ ମୋ ଘରେ ସେଇଆ ପଡ଼ିଛି, ତ ସୋରିଷ ବାଟଣ ହେଇଯାଇଛି। ଏଠି ମୋ ସାଇଡ଼୍ରେ କଲରା ଆଳୁ ଭାଜିବା ପାଇଁ ବସେଇ ଦେଇଛି, ଦେଖୁଥିବେ ଚାଲନ୍ତୁ ୟା
ତାପରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ସର୍ଟ ସର୍ଟ ପିରିୟଡ଼ରେ ସେୟାର କରୁଛି। ମୋର ରୋଷେଇ ସରିଗଲା ଆଉ ସରି ମୁଁ ପୁରା ବ୍ଲକ୍ରେ ଆଣିପାରିଲିନି କାହିଁକିନା ଫୋନ୍ରେ ଚାର୍ଜ ନଥିଲା। ତାପରେ ବୋଉ ଉଠିଗଲେ ତାଙ୍କୁ ଫୋନ୍ ଦେଲି, ବୋଉଙ୍କୁ ମଝିରେ ଯାଇ ଦେଖିଲି, ବାବୁ ଆସିଲେ, ଏମିତି ଏପଟ ସେପଟ ହେଇକି ଏତେ ବ୍ୟସ୍ତ ରହିଲି ମାନେ ଡିଟେଲ୍ସରେ କେମିତି କ'ଣ ବନେଇଲି ଦେଖେଇପାରିଲି କିନ୍ତୁ କ'ଣ କ'ଣ ଆଜି ଲଞ୍ଚରେ ବନେଇଛି ଚାଲନ୍ତୁ ଆପଣମାନେ ସେ ଏଠି ଆପଣ ଦେଖିବେ ମୋର ମାଛ ବେସର ହେଇଯାଇଛି। ଏଇଟା ଆମ୍ବୁଲ ପଡ଼ିକି ହେଇଛି ଆଉ କଲର୍ଟା ବି ଭଲ ଦେଖାହେଉଛି ପୁରା ଘରେଇ ମାନେ ଗାଁ ଷ୍ଟାଇଲ୍ର। ତାପରେ ଏଠି ମୋର ମାଛ ମୁଣ୍ଡ ଲାଞ୍ଜ ପଡ଼ିକି ପିଆଜ ହରିଆ ଦେଇକି ଗୋଟେ ଫ୍ରାଏ କରୁଛି ଏମିତି ହାତ ଧୋଇ ପଡ଼ା। ତାପରେ ଏଠି ମୋର ଛୁଇଁ ଆଳୁ ବଡ଼ି ଆଉ ପଣସ ମଞ୍ଜି ପଡ଼ିକି ତରକାରୀ ଅଛି। ଏଠି ମୋର କଲା ଆଳୁ ଭଜା ଅଛି ଆଉ ସକାଳର ଏଠି ରୁଟି ଭଜା ଅଛି ଚଳିଯିବ ଏତିକି। ଚାଲନ୍ତୁ ୟାପରେ କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ଆମ୍ବୁଳା ଲୋକଙ୍କ ପାଇଁ ଗୋଟେ ବେନିଫିଟ୍ ହେଲା ଅନଲାଇନ୍ ସପିଙ୍ଗ, କିଛି ନହେଲେ ଆମେ ମାର୍କେଟ ଯାଇପାରୁନାହାନ୍ତି, ଯଦି ବି ଯାଉଛନ୍ତି କମ୍ ଟାଇମ୍ରେ ଯେଉଁଟା ଏମର୍ଜେନ୍ସି ଜିନିଷ ଆଣିଛୁ। ତ ଆମ ଭଳିଆ ଲୋକଙ୍କୁ ଯେଉଁ ଟାଇମ୍ ଦରକାର ଟାଇମିଂରେ ସପିଙ୍ଗ କରିବା ସେଭଳି ଟାଇମ୍ ଆମକୁ ମିଳୁନି। ତ ଗୋଟିଏ ଜାଗା ସିଏ ହେଉଛି ଅନଲାଇନ୍, ଯାହାଦ୍ୱାରା ଆମେ ସମସ୍ତେ ସେଠି ସପିଙ୍ଗ କରିପାରୁଛୁ। ଏଇଟା ଟିକେ ଡିଫରେଣ୍ଟ କଲର୍ ଅଛି, ମଷ୍ଟାର୍ଡ ହେଲେ ମାନେ ମଷ୍ଟାର୍ଡ ହେଲ ସହିତ ଏଇଟା ଗୋଲ୍ଡେନ୍ ବି ଆସୁଛି ଦେଖିଦେଉଛି। ଏଇଟା ହେଉଛି ଆଞ୍ଚଲଟା, ଏଇଟା ଆଞ୍ଚଲ ହେଲା ଶାଢ଼ୀ କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମ ଜଣେଇବେ। ଅପରେସନ୍ କରିକି ଅନବକ୍ସିଂ କରିବାର ଅଛି କାହିଁକିନା ଯଦି କିଛି ସ୍କ୍ରାଚ୍ ଫ୍ରାଚ୍ ଥିବ ତାହେଲେ ରିଟର୍ନ ହେଇପାରିବ। ହ୍ୟାଙ୍ଗର୍ ଶାଢ଼ୀ ବି ଭଲ ଅଛି, କିଛି ଖରାପ ନାହିଁ, ଆର ମୁଁ ପୁରା ଫୁଲ୍ ଲୁକ୍ ଫଟୋ ଆପଣଙ୍କୁ ଦେଇଦେଉଛି। ଚାଲ ଗୁଡ୍ ଇଭିନିଂ ଅଲ୍, ଏବେର ଟାଇମ୍ ହେଇଗଲାଣି 7:00। ଆମେ ଟିକେ ମାର୍କେଟ୍ ପଳେଇ ଆସିଲୁ କାହିଁକିନା ଡୁଗୁଙ୍କର ଚୁଟି କଟା ହେଇନଥିଲା, ତାଙ୍କୁ ଟିକେ ହେୟାର୍ କଟ୍ କଲୁ। ତାପରେ ମୋର ଟିକେ ବୁଟିକ୍ରେ କାମ ଥିଲା, ସେଠି ମୁଁ ଟିକେ ସାରିଦେଲି। ତ ବୁଟିକ୍ରେ ଥିଲା ଭିତରେ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, ଟିକେ ସେପଟେ ବ୍ୟସ୍ତ ରହିଗଲି। ତ ସେଥିପାଇଁ ତା ଭିତରେ ଡୁଗୁଙ୍କର ଏଇଠି ହେୟାର୍ କଟ୍ ବି ହେଇଯାଇଥିଲା, ସେ ଜିଦି କହୁଛନ୍ତି ଠିକ୍ସେ ଦେଖେଇଲେନି। ତାପରେ ମୁଁ ଆସିଲା ପରେ ତାପରେ ସେ କଟ୍ କଲେ। ତାପରେ ଆମେ ତ ସେ ମାର୍କେଟ୍ରେ କାମ ସରିଗଲା ପରେ ଏଠି ଯେହେତୁ ବର୍ଷା ପାଗ ଆଉ ଗରମ ଗରମ ପକୁଡ଼ି ଚପ୍ ତ ଆପଣମାନେ ଜାଣିଥିବେ ସନ୍ଧ୍ୟାରେ ନିହାତି ଦରକାର, ତ ମୁଁ ଭାବିଲି ବୋଉ ଘରେ ଏକା ଅଛନ୍ତି, ଗଲାବେଳେ ତାଙ୍କ ପାଇଁ ଟିକେ ନେଇଯିବେ, ସମସ୍ତେ ପୁଣି ଇଭିନିଂରେ କିଛି ନା ମାନେ ସ୍ନାକ୍ସ ଆଇଟମ୍ କରି ନେବେ। ଚାଲନ୍ତୁ ଫଟାଫଟ ନେଇକି ଘରେ ଯିବେ। ଫାଇନାଲି ଆମର ମାର୍କେଟ୍ରେ ସବୁ କାମ ସରିଗଲା, ଏବେ ଆମେ ବାହାରିକି ପଳେଇ ଆସିଲୁଣି। ଘର ପାଖରେ ଗୋଟେ ଦୋକାନ ଅଛି ଯେଉଁଠି ସେଠି ଭଲ ବରା ଆଳୁଚପ ବିକ୍ରିଏ, ସେ ବୋଉଙ୍କ ପାଇଁ ଛୁଆଙ୍କ ପାଇଁ ଆମେ ନେଇକି ଯାଉଛୁ। ଚାଲ ମୁଁ ନେଇକି ଯିବା ଆଉ ଘରେ ଯାଇ କହିବି କୁଆଡ଼େ ପଡ଼ିଯାଇଛି ଆଉ କ'ଣ କ'ଣ କରିବି। ଚାଲ